ମାନେ ଜାଣିଥିବେ କି ରିସେଣ୍ଟଲି ନେପାଳ ସରକାର ଯେତିକି social media account, social media platform ଉପରେ, ଯେମିତିକି ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ ଆଣ୍ଡ ଏକ୍ସ, ଏଇ ଟାଇପର ଯେତିକି ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ତା ଉପରେ ପ୍ରତିବନ୍ଧକ ଲଗାଇଥିଲେ, ବ୍ୟାନ୍ କରିଥିଲେ। ବ୍ୟାନ୍ କରିବା ପରେ ଯେତିକି ଆମର ନେପାଳର ଯୁବଗୋଷ୍ଠୀ ଅଛନ୍ତି, ଯୁବକମାନେ, ସେମାନେ ପ୍ରୋଟେଷ୍ଟ କରିବାକୁ ଆରମ୍ଭ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରିବା ମାତ୍ରେ କାଠମାଣ୍ଡୁ ଠାରେ ସେ ଏକ ଗୋଟେ ଦିନ ଧରିକି ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କରିବା ପରେ ନେପାଳ ସରକାର ତାଙ୍କ ରାୟ ଶୁଣି ନଥିଲେ ଏବଂ କୌଣସି ପ୍ରତିବନ୍ଧକ ହଟାଇ ନଥିଲେ। ଫଳରେ ଯେତିକି ଯୁବଗୋଷ୍ଠୀ ଅଛନ୍ତି, ସେମାନେ ରାଗିକି ସରକାରଙ୍କର ଗେଷ୍ଟ ହାଉସ୍ ଏବଂ ସରକାରଙ୍କ ଘରେ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇବା ଫଳରେ ନେପାଳର ସରକାର କର୍ଫ୍ୟୁ ଜାରି କରିଥିଲେ ଏବଂ କର୍ଫ୍ୟୁ ଜାରି କରିବା ଫଳରେ 2 ଦିନ କର୍ଫ୍ୟୁ ଧରିଥିଲା ଏବଂ ତାପରେ ଲୋକମାନେ, ଯେତିକି ଯୁବଗୋଷ୍ଠୀ ମାନେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରିବା ଫଳରେ ଲାଠି ଚାର୍ଜ ହେଇଥିଲା ଏବଂ ଲାଠି ଚାର୍ଜରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା। ନେପାଳ ସରକାର 19 ଜଣଙ୍କ ମୃତ୍ୟୁ ହେଲା ପରେ କ୍ୟାବିନେଟ ବୈଠକ ବସେଇଥିଲେ ଏବଂ କ୍ୟାବିନେଟ ବୈଠକ ବସେଇଲା ପରେ ଯେତିକି ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗେଇଥିଲେ, ସେ ପ୍ରତିବନ୍ଧକୁ ସେ ପୁନର୍ବାର ହଟେଇଥିଲେ।